घोड़ा चढ़ी आसीबे दुई भाई सत हेब मालिका जाई महापुरुष जाईफुल मालिकारे किभली भाव में आगत भविष्य सूचना देचंती आउ ताहा गोटिए परे गोटिए सत्य होई चालिछि। आमे माने आलोचना करूथिले किभली भाव में अज्ञानी मानंकर प्रादुर्भाव बढ़ी चलिबो आउ तसहित से माने खर्पर रे विनाश हेबे आउ तसहित सत्यर जुगे जुगे जय सत्य परिशान सत किंतु केबे पराजित नुहे। आउ आजि जाईफुल मालिकारे महापुरुष कहउचंती एमिति एक समय आसिब जो समय भितरे मनीषर वचन रे आउ मधुरता आपण माने प्राप्ति करि परिबे ना सबबळे निष्ठुर वचन को आपण माने सुणे आपणकर मन हृदय जळी पडी पाउस होई जीवो पुओ एमिति कहिबो बापा बापा पुओर मुह चाहिबा को इच्छा हबो बापा एमिति कहिबो पुओ घर छाडी पळे जीवो स्वामी एमिति कहिबो स्त्रीर स्वामीर तिक्तता बढ़िबो परिवार भितरे भाई भाईर संपर्क करे कटुता आसिबो तो कौन से पद महापुरुष 600 वर्ष तले आगुरु लिखी जाईफुल मालिकार ए विषय कौन सूचना थिला। हाँ मालिका आपण मानी जाईफुल मालिकार कौन कही महापुरुष कहले कटुता कहिबे बाणी कटुता कहिबे बाणी कटुता कहिबे बाणी जय हो कटुता कहिबे बाणी अज्ञानी माने जे शास्त्र बखाणी लो जाई फुल ठोके होइबे जे होणा होणी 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 बोलिए महापुरुष अच्युतानंद जी की देखंतु महापुरुष केमिते आगत भविष्यतर सूचना दैछन बोले कटुता कहिबे वाणी वचन रे कहार मधुरता रहिवन जणे जण को एभली कथा कहिबो जणकर हृदय जाळी पड़ी पाउस होई जीव जा आमे आलोचना करूथिले आउ तसहित अज्ञानी माने एटी शास्त्र बखाणीबे किछि कुआडू जानि नथिबे कहिबे मु सर्व ज्ञाता वेद मो मुहरे आउ पुराण मते कोन सिखौछु एभली भाव रे समय आसी जीव जा आमे पदार्पण कले लोक बेले बेले कौन से मूर्ख आगे कहीं कौच जदि कहू महापुरुष कहले जदि कहू मूर्ख पास सकल ज्ञान जीवनाश मूर्ख आगे ज्ञान बखाड़े ज्ञान नाश जाए धर्म हानि हुए आई परिस्थित अज्ञानी मान संख्या एत पर बढ़ से निजक धर्म ज्ञाता व ज्ञानी बोली भाव शास्त्र को नहीं जुक्ति आरंभ करदे आमती विज्ञान रर्क देवे आपण को लगे पुराण गुड़ाक जमी सब भूल भक्त मैंने से चुप ही पलि आसवे से जानते सत्य कौन कटुता वचन हृदय कष्ट पारे परिणत बयस पुत्र पिता कष्ट पारे हेले आज पिता नीरव आउ जड़े जड़े तो कहते पार्टी खोलिले घर झगड़ा हे कौन दरकार बहुत लोग सहन शक्ति बहुत लोकं अच्छी मुझे प्रणाम करी घर शालीनता को रक्षा कर घर संस्कार को रक्षा कर घर अशांति को रक्षा करने को जाए निजे मौन हो जा बहुत लोक अच्छा पार्टी खोलिले महाभारत तेणु कलिजुगर यह लोकंर प्रादुर्भाव बेसी परिमाण बढ़ जो माने अनेक ज्ञान बखाणु थे निजे देखला बेलू अधर्म पथर जाए विनय वचन आतर रही तेणु देखुना घरे घरे आजिकल डायबेटिस जे जेते रागी सी से रोगी मन रखी था जी रागी सी रोगी क्रोध को नियंत्रण करेंगे आप कहुए क्रोध आसला तो पुणे क्या कहीजवा ये बादरी नुहे क्रोध को निज आयत भितर आदि क्या कि न कह ये हूँ गोटे क्रोध को दमन करवा ये गोटे बड़ बहादुर आ क्रोध आसला मु क्रोधर कार नुह ये कथ आप शुणी आउ जाईफुल मालिका कहते कटुता कहे वाणी क्रोध समय भितर बेक नष्ट हो जाए किए क्या कि भाव वचन कह बात्या क्रोध एका भाया बात्या गलापर क्षय क्षति मपा हुए आउ क्रोध सरलापर कौन कौन भांगी कौन कौन क्षय क्षति होते नाक कान फाटी ताक मपा जीव
ଆଉ ଭୁଲ ମାଗିଲା ବେଳକୁ ଆଉ କିଛି ନଥିବ। ତେଣୁ ହେ ସୁଧୀ ସଜ୍ଜନ, ମହାପୁରୁଷ ଏଇଠି ସତର୍କ କରିଛନ୍ତି ଆମକୁ ଯାଇ ଫୁଲ ମାଳିକା। ଦେଖନ୍ତୁ କେଡ଼େ ସୁନ୍ଦର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଏ ସୁନ୍ଦର ସଙ୍କେତ ସୂଚନା। ସେଇଥିପାଇଁ ଆମେ ପ୍ରତିଥର କେଉଁ ନିଆରା କାର୍ଯ୍ୟକ୍ରମ ଇଏ। ଏଠୁ ଆପଣମାନେ ଜାଣିବେ ମାଳିକା ଗୋଟିଏ ଛୋଟିଆ ଶାସ୍ତ୍ର ନୁହଁ, ଲକ୍ଷେ ଗ୍ରନ୍ଥର ରଚୟିତା ମହାପୁରୁଷ ମାଳିକାକୁ ପ୍ରାଧାନ୍ୟ ଦେଇଛନ୍ତି। ଏଇଥିପାଇଁ ମାଳିକା ଆମ ଜୀବନର ଆଧାର। ତେଣୁ ଏବେ ମାଳିକା ହେଲା ପରେ ନୁହଁ, ବରଂ ଆଗକୁ କ'ଣ କ'ଣ ଘଟିବ ସେଇ କଥା, ଆଉ ଯାହା ଘଟିଲାଣି ଏବେ, ତ ସେଥିପାଇଁ ବିନୟ ବଚନ ଲୋକଙ୍କର ପଳେଇବ ଘରେ ଘରେ। ଡାଇବେଟିସ୍ ରୋଗ, ମଧୁମେହ, ଆଉ ଏମିତି ରୋଗର ପ୍ରାଦୁର୍ଭାବ ଯେ ମଣିଷ ମିଠା ଦେଖିଲେ ଡରିଲାଣି, ମିଠା ଦେଖିଲେ ଡରୁନାହାନ୍ତି, ଖାଲି ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦୁଇ ପଦ ମିଠା କଥା ବି ଆଉ କହୁନାହାନ୍ତି। ଯାହାକୁ ଦେଖିବ ତା ଭିତରୁ କଟୁତା ବଚନ ବାହାରୁଛି। ତେଣୁ ଜ୍ଞାନୀମାନଙ୍କର ସଂଖ୍ୟା ବଢ଼ିବ। ମହାପୁରୁଷ କହୁଛନ୍ତି ଜ୍ଞାନୀମାନେ ସବୁବେଳେ ନୀରବ ରହିବେ। ଆଉ ଯାହାକୁ ପିଲାବେଳରେ ଆମେ ବହିଗୀତ ରାମକୃଷ୍ଣ ନନ୍ଦ ପ୍ରାର୍ଥନା କରୁଥିଲେ, ଆମ ଭୂଷଣ ସୁନା ଅଳଙ୍କାର ନୁହେଁ, ବରଂ ପ୍ରାର୍ଥନା ଆମେ କ'ଣ କରୁଥିଲେ, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ ଭୋଷଣ। ସଚିତାନନ୍ଦ ଭଗବାନ କି କହିବାର ତାତ୍ପର୍ଯ୍ୟ, ପିଲାବେଳର ସେ ବହି ଗୀତ କୁଆଡ଼େ ଗଲା ରାମକୃଷ୍ଣ ନନ୍ଦଙ୍କର। ଆଉ ଏବେ ତ ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ଆଉ କ'ଣ ଲେଖିଥିଲେ ମହାପୁରୁଷ କହିଲେ, କଳିଯୁଗରେ ଭଜନ ହେବନି ମ, ଆଉ କ'ଣ ହେବ, ଭଜନ ହବନି ଗର୍ଜନ ହେବ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଏ ଛାତି କାନ ଖାଲି ଫାଟି ପଡ଼ିବ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଏ ଭଜନ ହବନି ଗର୍ଜନ ହେବ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଏ ଛାତି କାନ ଖାଲି ଫାଟି ପଡ଼ିବ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ କି ସିଏ ସେତେବେଳେ ପ୍ରମାଣ ଦେଇଛନ୍ତି, କହିଲେ ଭବିଷ୍ୟତରେ ଭଜନ ହବନି ଖାଲି ଗର୍ଜନ ହବ। ଦେଖୁନାହାନ୍ତି ଗୀତ ସ୍ୱର ଲୟ କ'ଣ, ଆଜିକାଲି କିଛି ଜଣାପଡ଼ୁନି କ'ଣ ଗୀତ ଆପଣ ଜାଣିପାରିବେ ନାହିଁ, ଖାଲି ଭଜନ ନା ଖାଲି ଗର୍ଜନ ହବ। ଯେଉଁ ମହାପ୍ରଭୁ ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଛୋଟ ବୋଲି ଭାବ, କାଠ ଦିଅ ଭାବ ନା, ମହାପୁରୁଷ କହୁଛନ୍ତି ସବୁବେଳେ ସମ୍ମାନ ଦିଅ। ଆଉ ସବୁଠୁ ଦୁଃଖ ଲାଗେ, ଆପଣମାନେ ବି ମନ କଷ୍ଟ କରୁଥିବେ ଏ କଥାକୁ ଦେଖିଲା ପରେ, ସବୁବେଳେ ଆମ ଦେବାଦେବୀମାନଙ୍କୁ ନେଇକି ଆପଣମାନଙ୍କ ମଞ୍ଚରେ ଗୋଟିଏ ହାସ୍ୟ ଅଭିନେତା ସିଏ ତା'ର ଆରମ୍ଭ କରିଦେବ, ଶିବ ଏହା କଲେ, ଜଗନ୍ନାଥ ଏହା କଲେ, କୃଷ୍ଣ ଏହା କଲେ। ମହାପୁରୁଷ କହୁଛନ୍ତି ଇଏ ଆଗାମୀ ଭବିଷ୍ୟତ ପାଇଁ ବିପଦର ଘଣ୍ଟି, ଆକୁ ବିରୋଧ କରନ୍ତୁ, କାହିଁକି ଦେବାଦେବୀ ଆମ ପାଇଁ ହେ ସୁଧୀ ସଜ୍ଜନ ଆମ ଜୀବନ ଆମ ପ୍ରାଣ, ଶାସ୍ତ୍ର ଆମର ଆଧାର, ଏହାକୁ ନେଇ କେହି ଥଟା ପରିହାସ କରନ୍ତୁ ନାହିଁ, ଈଶ୍ୱରଙ୍କୁ ଭଲ ପାଆନ୍ତୁ, ଏ ଭଲ ପାଇବା ଛଳଦାନ ହଉ, ଆମ ଧର୍ମକୁ ସନାତନ ଧର୍ମକୁ ଆମ ଦେବାଦେବୀମାନଙ୍କୁ ରସା ତଳକୁ ଜମା, ହାସ୍ୟ ଅଭିନେତାମାନଙ୍କୁ ନିବେଦନ କରିବି, ଜମା ତଳକୁ ଆଣନ୍ତୁ ନା, କାହିଁକି ନା ଏଠି ସଂସ୍କୃତିର ଅବକ୍ଷୟ କରନ୍ତୁ ନାହିଁ। ମାଳିକା ଏ କଥାକୁ ସୂଚନା ଦେଉଛି, ଆଉ ଯାଇ ଫୁଲ ମାଳିକା ମାଧ୍ୟମରେ ଆମେ ଆମମାନଙ୍କୁ ସତର୍କ କରୁଛୁ। ଘୋର ନର୍କ, ଆଉ ଯାହା ଗରୁଡ଼ ପୁରାଣରେ ପ୍ରମାଣ ଦେଇଛନ୍ତି ଯେ ଦେବାଦେବୀମାନଙ୍କୁ ଥଟା ମଜା ପରିହାସ କରେ ସେ ବ୍ରହ୍ମ ରାକ୍ଷସ ହୋଇ ଜନ୍ମ ହୁଏ, ସବୁବେଳେ ତାଙ୍କ ନାଁ ଶୁଣିଲେ ପ୍ରଣାମ କରିବେ ହାତ ଉଠି। ଆଉ ଅନେକ ବାହାରିଲାଣି ଦେବାଦେବୀ ନାଁମାନଙ୍କ ମଧ୍ୟରେ ଆମିଷ ଦୋକାନ ସବୁ କରୁଛି, ଏ କଥା ମଧ୍ୟ ଆଗାମୀ ଅଧ୍ୟାୟରେ ଆମେମାନେ ସବୁ ଆଲୋଚନା କରିବୁ। ତାରିଣୀ ଫାଷ୍ଟଫୁଡ଼, ଆଉ ମହାପୁରୁଷ କହିଲେ ହନୁମାନ ମାଛ ଦୋକାନ। ତେଣୁ ଏସବୁ ଜାଗାରେ ଆପଣମାନେ ଦେଖିଥିବେ, ଏଇଗୁଡ଼ିକ ଆଗକୁ ଭବିଷ୍ୟତ ଘଟିବ ବୋଲି ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଦେବାଦେବୀ ନାଁରେ ଅପସଂସ୍କାର ଚାଲିବ,
ତେଣୁ ଆକୁ ଆପଣମାନେ କେବେ ପ୍ରଶୟ ଦିଅନ୍ତୁ ନାହିଁ। ଧର୍ମ ରକ୍ଷତ ଇତି ରକ୍ଷତ, ଧର୍ମକୁ ରଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ପିଲାମାନଙ୍କୁ ମନ୍ଦିର ପଠାନ୍ତୁ, ଯେମିତି ଅଣ୍ଡା ପାଇଁ ପଠାଉଛନ୍ତି ସେମିତି ଧଣ୍ଡା ପାଇଁ ପଠାନ୍ତୁ। ଆଉ ଆପଣମାନେ ବିଚାର କରିବେ, ପିଲାଙ୍କୁ ସବୁବେଳେ ପ୍ରଭୁଙ୍କ ନାମ ଶିଖାନ୍ତୁ, ପର ଉପକାର ଶିଖାନ୍ତୁ, ପିଲାମାନଙ୍କୁ ଉପାଦେୟ ଗ୍ରନ୍ଥ ପଢ଼ାନ୍ତୁ, ଗୀତା ଭାଗବତର ଅଭ୍ୟାସ କରାନ୍ତୁ, ଆଉ ପିଲାମାନଙ୍କୁ ସବୁବେଳେ ପର ଉପକାରର ଭାବ କ'ଣ ଶିଖାନ୍ତୁ। ଛୋଟ ଛୋଟ ଗପ ମାଧ୍ୟମରେ ଶାସ୍ତ୍ରକୁ ଅଭ୍ୟାସ କରାନ୍ତୁ, ଦେଖିବେ ପରିବର୍ତ୍ତନ ଆସିବ ଜୀବନ ଘରେ ଯଦି ସତ୍ସଙ୍ଗ ହୁଏ। ଆଉ ମହାପୁରୁଷ କହିଲେ ସେ ବିନୟ କୁଆଡ଼େ ପଳେଇଯିବ ଭାବ, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷଣ। ଆଉ ଏଠି ପ୍ରତ୍ୟେକଟି ସମୟରେ ସ୍ତ୍ରୀ ସ୍ୱାମୀ ମନରେ କଷଣ ଦେବା ପାଇଁ ଆରମ୍ଭ କରିଛି। ବହୁତ ଲୋକ ଅଛନ୍ତି ଘର ଛାଡ଼ି ଯାଇ ଦୋକାନରେ ବସିଥିବେ, ସକାଳୁ ଯିବେ ଯେ ସନ୍ଧ୍ୟାବେଳେ ଆସିବେ, ତାଙ୍କୁ ପଚାରିଯିବ ଯଦି ଏତେ ସମୟ ତୁ କାହିଁକି ବାହାରେ ଯାଇ ବୋଲୁଛ, ନା ଘରେ ଶାନ୍ତି ନାହିଁ, କିଏ ଏତେ କଥା ଶୁଣିବ, ବାହାରେ ସମୟ କଟିଗଲେ ଗଲା, କଟୁତା କହିବେ ବାଣୀ ମହାପୁରୁଷ ଯାହାକୁ କହୁଛନ୍ତି। ଆଉ ଥୋକେ ହୋଇବେ ଯେ ହଣାହଣି, ସେଇ ଦୁଇ ପଦ ପଦ କଥାରେ ହଣାକଟା ମଧ୍ୟ ଚାଲିବ। ଦେଖୁନାହାନ୍ତି କିଛି କଥା ନଥିବ, ସିଏ ମୋତେ ଏମିତି କହିଲା, ମୁଁ ତାକୁ ଏମିତି କହିଲି, ଆରମ୍ଭ ହେଇଯିବ ଦି ହଣା। ଆଉ ବହୁତ ଲୋକ ଥାନ୍ତି କଳିକୁ ଲଗେଇବା ପାଇଁ, ତା କଥା ଆଗରେ, ଆ କଥା ତା ଆଗରେ, କଥା କଥାରେ ଥୋକେ ହଣାହଣି ହେବେ, ଏମିତି ମୋତେ କହିଲା ନା, ହଁ ପରା, କିଏ ଯିଏ ଶୁଣିବା ଲୋକ ତୋ ନାଁରେ ଏଇଆ ସବୁ କହୁଥିଲା, ତା ପାଖରେ ଯାଇ ପହଞ୍ଚିବେ, ଆପଣ ରାଗି ଦୁଇ ପଦ କହିଦେବେ, ଏମିତି ଶୁଣିଲା ପରେ ଆପଣଙ୍କର ସିଏ ଯାଇ ତା ପାଖରେ କହିବ, କ'ଣ ମୁଁ ଏ କଥା କହିଲି ଯେ ସେ ପରା ଏମିତି କହିଲା, ତୁ ହାଣିବ ବୋଲି କହିଲା, ନା ହାଣିବ, ଇଏ ସେଠୁ ଖଣ୍ଡା ଧରିଲା, ସେ ଖଣ୍ଡା ଧରିଲା, ଦୁଇ ଜଣ ହଣା ଆଣିଗଲେ, ମଝି ଲୋକ ଖସିଲେ। ତେଣୁ ମହାପୁରୁଷ ଏକଥାକୁ ଆଗତ ଭବିଷ୍ୟତ ଯାଇ ଫୁଲ ମାଳିକାରେ ପ୍ରମାଣ ଦେବାକୁ ଯାଇ କହିଲେ, କହିଲେ ଏ ସବୁ ଥୋକେ ହଣାହଣି ହେବେ, ଆଉ ଏ ପରିସ୍ଥିତି ଭୟଙ୍କର ଆଗକୁ ଘଟିବ, ତେଣୁ ପର କଥା ପ୍ରଳୟ ଭାବି ଏ କଥାକୁ ଯେତେ ଆପଣ ଦୂରେଇ ଯିବେ। ଆଉ ତେଣୁ ଦୁଷ୍ଟ ଲୋକଙ୍କର ସ୍ୱଭାବ ଅନ୍ୟକୁ ଅଶାନ୍ତିରେ ରଖିକି ନିଜେ ଶାନ୍ତି ପାଇବା, ଏ କଥା ମୁଁ କହୁନି, ମହାପୁରୁଷ ଆପଣମାନଙ୍କର ସନ୍ଥ ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସେ ଲେଖିଛନ୍ତି, କହିଲେ ଦୁଷ୍ଟ ଲୋକମାନଙ୍କର ପ୍ରକୃତି କ'ଣ କି ପଚରାଗଲା ଗୋସ୍ୱାମୀକୁ, ତୁଳସୀଦାସ ବାଳକାଣ୍ଡରେ ଲେଖିଲେ, କ'ଣ କହିଲେ, କହିଲେ ପର କାଜୁ ଲଗି ତନୁ ପରି ହରହି ଜିମି ହିମ ପଲ ଖୁସି ଦଲି ଗରହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପର କାଜୁ ଲଗି ତନୁ ପରି ହରହି ଜିମି ହିମ ଉପଲ ଖୁସି ଦଲି ଗରହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାବର ରାମଚନ୍ଦ୍ର ଭଗବାନ କି କ'ଣ ଏ ଚୌପାଇର ଅର୍ଥ, ମାନସ ହେଉଛି ଗୋଟେ ଗୋଟେ ଚୌପାଇ ନୁହେଁ, ଗୋଟେ ଗୋଟେ ମନ୍ତ୍ର। କହିଲେ କୁଆ ପଥରଟା ଧାନ କ୍ଷେତରେ ପଡ଼େ, ଆଉ ଧାନ କ୍ଷେତରେ ପଡ଼ିଲା ବେଳେ କୁଆ ପଥର କ'ଣ ଅଧିକ ସମୟ ତିଷ୍ଠିପାରେ, କିନ୍ତୁ ଧାନ କ୍ଷେତଟାକୁ ନଷ୍ଟ କରିନି। ଦୁଷ୍ଟ ଲୋକମାନେ ସେଇଭଳି ନିଜ ଜୀବନ ଦେଇଦିଅନ୍ତି ଅନ୍ୟମାନଙ୍କୁ ନଷ୍ଟ କରିବା ପାଇଁ, ସେଭଳି ଭାବରେ ଯେମିତି କୁଆ ପଥର ନିଜେ ନଷ୍ଟ ହେବା ସହିତ ଧାନ କ୍ଷେତକୁ ନଷ୍ଟ କରିଦିଏ ଅଜ୍ଞାନୀମାନେ, ସେ ଦୁଷ୍ଟମାନେ ସେଇଭଳି ଭାବରେ ଅନ୍ୟକୁ ନଷ୍ଟ କରି ନିଜେ ନଷ୍ଟ ହୋଇଯାଆନ୍ତି। ଦିଆସିଲି କାଠି ସହିତ ତାଙ୍କୁ ତୁଳନା କରାଯାଇଛି, ନିଜେ ଜଳନ୍ତି ଅନ୍ୟକୁ ଜାଳନ୍ତି। ତେଣୁ ସେଥିପାଇଁ ଦିଆସିଲି କାଠି ଅନ୍ୟକୁ ଜାଳିବାରେ ଯେମିତି ଦୁଷ୍ଟ ଲୋକ, ସେମିତି ଅନ୍ୟକୁ କଷ୍ଟ ଦେବାରେ ତାଙ୍କର ଜୀବନ ଚାଲିଯାଏ। ଆଉ ତ ସହିତ ମହାପୁରୁଷ କହିଲେ ଏହି ସମୟ ଭିତରେ ଦୁଷ୍ଟମାନଙ୍କର କଥାର ବାଣ ଅନ୍ୟମାନଙ୍କୁ ଆଘାତ ଦେବ, ଆଉ ତ ସହିତ ଇଏ ସବୁ ହଣାହଣିରେ ବ୍ୟସ୍ତ ହେବେ। ଆଉ ତା ସହିତ କ'ଣ ହେବ ସେହି ସମୟରେ ମହାପୁରୁଷ କହୁଛନ୍ତି, ଖଣ୍ଡ ପ୍ରଳୟର ସୂଚନା ମିଳିବ। ଲେଖି ରଖନ୍ତୁ ଏ କଥାକୁ, ମାଳିକା ଶାସ୍ତ୍ରର କଥା, କହିଲେ ଆଗକୁ କ'ଣ ହେବ, ଖଣ୍ଡ ପ୍ରଳୟର ସୂଚନା ମିଳିବ। ଆଉ କ'ଣ କହିଲେ ମହାପୁରୁଷ, କହିଲେ ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି, ବଉଳ ଲୋ ପାପି ତହିଁ ଯିବେ ଭାସି, ପଶ୍ଚିମ ଦୁଗରୁ ଜଳ ସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ ସେଇ ଯେଉଁଭଳି ଭାବରେ ଦୁଷ୍ଟ ଲୋକମାନଙ୍କର ବୃଦ୍ଧି ଘଟିବ, ତା ସହିତ ଖଣ୍ଡ ପ୍ରଳୟର ବି ସୂଚନା ମିଳିବ। ଆଉ କ'ଣ ଖଣ୍ଡ ପ୍ରଳୟର ସୂଚନା ମିଳିବ,
ଏମିତି ପ୍ରଳୟ ହେବ। ଆମେମାନେ କହିଥିଲୁ ଉତ୍ତରାଖଣ୍ଡର କଥା ମାଳିକାରେ, ଉତ୍ତରାଖଣ୍ଡ ଆଦି ବିଜ୍ଞାନ କଳ୍ପରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଲେଖିଥିଲେ ଯେଉଁ କଥା ଉତ୍ତରାଖଣ୍ଡର ପ୍ରଳୟ କଥା, ଏବେ ଦେଖିଲେ ଆପଣମାନେ ନିରୀହ କାର୍ଯ୍ୟରେ ନିୟୋଜିତ ହୋଇଥିବା ଗରିବ ଶ୍ରେଣୀର ଶ୍ରମିକମାନେ କିଭଳି ଭାବରେ ଖଣ୍ଡ ପ୍ରଳୟ ଆସିଗଲେ। ତା ପୂର୍ବରୁ କେଦାରନାଥରେ ଖଣ୍ଡ ପ୍ରଳୟର ସୂଚନା କଥା ବିଜ୍ଞାନ କଳ୍ପରେ ମହାପୁରୁଷ, ଆପଣ ସେ ପୁସ୍ତକ ନାମ ମଧ୍ୟ ଆମେ କହୁଛୁ। ଆପଣ ଦେଖନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଜ୍ଞାନ କଳ୍ପ ଲେଖିଥିଲେ ମହାପୁରୁଷ ଅଚ୍ୟୁତ, ଆଉ ଯେଉଁମାନେ ପାପୀମାନେ ଥିବେ ସେଇମାନେ ହିଁ ଭାସିଯିବେ। ଆଉ ତତ୍ସହିତ ପଶ୍ଚିମ ଦିଗରୁ ଜଳସ୍ରୋତ ଆସି ତହିଁ ପରେ ଯିବ, ଏତେ ଉଞ୍ଚାରେ ଜଳ ଆସିବ, ଏତେ କେତେ ମହଲା ଆପଣ କରିଛନ୍ତି ବୋଇଲେ ମୂଳୁ ଦୁଆ ତ ତାଡ଼ି ହେଇଯିବ, ଆଉ ଆପଣ ଯେତେ ମହଲା କଲେ କ'ଣ ହେବ। ଯେଉଁ ଅଛି ତ ଧନ ସୁଇଚ୍ ବ୍ୟାଙ୍କରେ ରଖିଛନ୍ତି, ସେମିତି ସୁଇଚ୍ ମାରିବାକୁ ଆଉ ଆପଣଙ୍କର ବଳ ନଥିବ, ସିଏ ସେଇଠି ପଡ଼ି ରହିଯିବ। ଆଉ ତତ୍ସହିତ ଆପଣମାନେ ମଧ୍ୟ ମହାସ୍ରୋତରେ ଭାସି ଯାଇ ସମୁଦ୍ର ଗର୍ଭରେ ଲୀନ ହୋଇଯିବେ। ସେ କୋଠା ବାଡ଼ି ଟଙ୍କା ପଇସା ଧନ ଯେତେ ପାରୁଛନ୍ତି ଧର୍ମ ଅର୍ଜନ କରନ୍ତୁ, ଧନ ନୁହେଁ ଭାଗବତ ସେଇଥିପାଇଁ କହେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନ ରହେ। ଗଚ୍ଛିତ ଧନ ସେମିତି ପଡ଼ି ରହିଯିବ, କୌଣସି କାର୍ଯ୍ୟରେ ଲାଗିବ ନାହିଁ। ଗୋଟିଏ ଲୋକ କାନ୍ଦୁଛି, କୋଟିପତି ଲୋକଟିଏ ପାଞ୍ଚ ପିଢ଼ି ପାଇଁ ଧନ ସଞ୍ଚୟ କରିଛି କିନ୍ତୁ କାନ୍ଦୁଛି। ତାଙ୍କୁ ଜଣେ ପଚାରିଲେ କହିଲେ ଆଚ୍ଛା ତୁମେ କାନ୍ଦୁଛ କାହିଁକି, ତୁମେ ତ ପାଞ୍ଚ ପିଢ଼ି ପାଇଁ ଧନ ରଖିଦେଇଛ କାନ୍ଦୁଛ ନା ସେଇ ଟଙ୍କା ପାଇଁ କାନ୍ଦୁଛ, ନା ପାଞ୍ଚ ପିଢ଼ି ଟଙ୍କା ରଖିସାରିଲା ପରେ ପୁଣି କାନ୍ଦୁଛ କାହିଁକି, ନା ପାଞ୍ଚ ପିଢ଼ି ସିନା ଖାଇବେ ହେଲେ ଛଅ ପିଢ଼ି ତ ଉପାସ ରହିଯିବେ ନା, ସେଇଥିପାଇଁ ମୁଁ କାନ୍ଦୁଛି। ତେଣୁ ମହାପୁରୁଷ କହିଲେ ଖଣ୍ଡ ପ୍ରଳୟର ସୂଚନା ମିଳିବ, ଏଇ ପାପୀମାନଙ୍କୁ ଭାସିଯିବ। ଆଉ ତା ସହିତ ଆମର ଏଇ ଯେଉଁ ସ୍ୱଭାବ ମହାପୁରୁଷ କହୁଛନ୍ତି କଟୁତା ବାଣୀ ଆମର ହେବ, ଆଉ ତା ସହିତ ଆମ୍ଭମାନଙ୍କ ପାଟିରୁ ଅମୃତ ଲିଭିବ। ତେଣୁ ସେହି ପାପୀମାନଙ୍କୁ ଜଳସ୍ରୋତ ଭସେଇ ନେଇଯିବ ଯେଉଁମାନେ ଅନ୍ୟ ମନରେ ଦୁଃଖ ଦିଅନ୍ତୁ। ଆଉ କୁହାଯାଏ କେହି ଜଣେ ସନ୍ଥ କୁହନ୍ତି ମନ୍ଦିର ତୋଡ଼ ଚାଲ ଯାଏଗା, ମନ୍ଦିର ତୋଡ଼ ଚାଲ ଯାଏଗା, ମସଜିଦ ତୋଡ଼ ଚାଲ ଯାଏଗା, ଲେକିନ କିଛି କା ଦିଲ ମତ ତୋଡ଼ୋ, ହୃଦୟ କାହାର କେବେ ଭାଙ୍ଗନ୍ତୁ ନା। ଆଉ କଟୁତା ବାଣୀରେ ଅନ୍ୟମାନଙ୍କୁ କଷ୍ଟ ଦେଉଥିବା ଲୋକ ସେମାନେ ଖଣ୍ଡ ପ୍ରଳୟରେ ଭାସିଯିବେ। ଆଉ ତ ସହିତ ମହାପୁରୁଷ କହିଲେ କହିଲେ ଏସବୁ ସଂସାର ଏମିତି ହେବ, ଯିଏ ନ ମାନିବ ଆଉ ତାକୁ କ'ଣ କହିବା, ଯିଏ ମାଳିକାକୁ ମିଥ୍ୟା ବୋଲି କହିବ ତାକୁ ଆଉ କ'ଣ କହିବା। ମହାପୁରୁଷ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ଶିବକଳ୍ପ ନିର୍ଘଣ୍ଟ, ବହିର ନାମ ମନେ ରଖନ୍ତୁ ଶିବକଳ୍ପ ନିର୍ଘଣ୍ଟରେ ମହାପୁରୁଷ କ'ଣ କହିଲେ, କହିଲେ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ବଉଳ ଲୋ ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ ବିହନ୍ତା ପୁରୁଷ ମଲା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କହିଲେ ମୋର ମୋର କହି ସରବେ ମରିବେ ଅଚ୍ୟୁତଙ୍କ କିସ ଗଲା। ଆଉ ଆମେ ଯଦି ନ ମାନିବା ମହାପୁରୁଷଙ୍କର କଥା ଆମେ ମରିବା ମହାପୁରୁଷଙ୍କର କ'ଣ କ୍ଷତି ହେବ। ଆଉ ଯେଉଁମାନେ ଚେତିଲା ପୁରୁଷ ମହାପୁରୁଷ କହୁଛନ୍ତି, ଯେଉଁମାନେ ଚେତାରେ ଅଛନ୍ତି ସେଇମାନଙ୍କର ଉଦ୍ଧାର ହେବ, ସେଇମାନେ ହେଉଛନ୍ତି କୂଳକୁ ବିହନ। ଆପଣମାନେ କହିବେ ଏସବୁ ଘଟଣା କେତେବେଳେ ଘଟିବ, ସବୁ ତ କହୁଛନ୍ତି ତାର ଲକ୍ଷଣ ସବୁ କ'ଣ ଘଟିବ, ଖଣ୍ଡ ପ୍ରଳୟ କେତେବେଳେ ହେବ, ଏ କଳିର ଶେଷ ଆଉ ସମୟ ନାହିଁ ବୋଲି ଆମେ କେତେବେଳେ କେମିତି ଜାଣିବା। ଆପଣମାନଙ୍କର ବାଲିପାଟଣା ମହାପୁରୁଷ ଶିଶୁ ଅନନ୍ତ ବଡ଼ ସୁନ୍ଦର ଭାବରେ ମହାପୁରୁଷ ଲେଖିଛନ୍ତି ଶିଶୁ ଅନନ୍ତ, କାହିଁକି ଶିଶୁ ଅନନ୍ତ ତାଙ୍କ ନାମ ହେଇଛି, ପଞ୍ଚସଖା ଭିତରେ ଅନନ୍ୟ ସିଦ୍ଧ ସାଧକ ଶିଶୁ ଅନନ୍ତ ଲେଖିଛନ୍ତି। ସେ ମାଟି ଧନ୍ୟ ବାଲିପାଟଣାର ମାଟି, ସମାଧି କ୍ଷେତ୍ରରୁ ଆଣିଥିବା ବାଲି ଗୃହରେ ରଖିଲେ କୁହାଯାଏ ଗୁଣି ଗାରେଡ଼ି କାଟୁ କରେ ନା, ସେଇ ବାଲିର କଥା ମହାପୁରୁଷଙ୍କ କଥା। ସେଦିନ ଜଗନ୍ନାଥ ଦାସ ଯେତେବେଳେ ରାଜାଙ୍କୁ ନିଜର ନାରୀର ଭାବ ଦେଖାଇବା ପାଇଁ କ'ଣ କଲେ, ଜେଲ୍ ଭିତରେ ନିଜର ନାରୀ ଶରୀର ପ୍ରକଟ କରିଛନ୍ତି, ସ୍ତନ ଦେହରୁ ଅଜସ୍ର କ୍ଷୀର ସ୍ରବିବାକୁ ଲାଗିଲା, ସାରା ପୃଥିବୀ ଭାସି ଯାଇଥାନ୍ତି। ଏହି ସମୟ ଭିତରେ ସଖା ଅନନ୍ତ ନିଜକୁ ଶିଶୁ ଭାବ କରିଦେଲେ, ଆଉ ଶିଶୁ କରିଦେଲେ, ଆଉ ତା ସହିତ ସେ କ୍ଷୀର ପାନ କରିଥିଲେ। ଆଉ ସେଥିପାଇଁ ଅନନ୍ତରୁ ଶିଶୁ ଭାବ ଧାରଣ କରିଥିବାରୁ ଶିଶୁ ଅନନ୍ତ ପାଲଟି ଗଲେ। ଆଶ୍ରମ ବାଲିପାଟଣା
जो आश्रम को सद्गुरुदेव प्रेमाचार्य बाबा मधुसूदन गुरुदेव से आश्रम को उद्भावन करथिले आविष्कार करथिले आउ तो सहित से मालिका शास्त्र रे कौन कौन आगत भविष्य अच्युत कौन कौन लिखिथिले से कथा को खोजी खोजी जाए महापुरुष से पवित्र समाधि पीठ से सारा वृक्ष को प्राप्ति करथिले गुरुदेव अनंतंकर महापुरुषंकर पीठ आउ सेई पंच सखांक भितरे शिशु भाव धारण करथिबा सिद्ध साधक शिशु अनंत बहिर ना होजे पट्टा मडान कौन पट्टा मडान लिखिले कौन लक्षण आग को प्रकाश पाइब ना नहीं कलीर ये खंड प्रलयर केमिति आमे जानिबु जेमिति राति पाहिले आपणकर पान खाइथिबा लोक पान कळ पिता लागिबो सुना हीरा पकेथिले थंडा हे जीव सूचना यार पट्टा मड़ाण से कौन सब लिखिं महापुरुष कलीर सूचना देवाक जाए कौन कहले कले कुकुट मान मुकुटटी धला काल बौल काल जानबु बारंग अल्प दिन सरी कली खेल जय जगन्नाथ जय जगन्नाथ जय जगन्नाथ जय जगन्नाथ महापुरुष सूचना देले कुकुट मानकर मुकुटटी धला कुकुड़ा मानकर मुकुटा प्रणाली जो दिन धला पालटी जीव आउ सेई दिन बारंग प्रिय शिष्य बारंग को कहते कली शेष हम सतर्क रही जा ये एक सूचना आगामी समय भितर कौन कौन आउ सूचना कलीर शेष होवार समय जहाँ एवं घटला आम से समय को आलोचना करवा किंतु समय आपण मान पाखे विदाय ना को परवर्त अध्याय मानक आम आपण सूचना देव मालिकार कथा को किंतु आज आपणी को विराम देवा पूर्व दुईबार प्रभुंकर नाम नवा ओम कृष्ण मधुसूदन वासुदेव जनार्दन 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 बोलिए महापुरुष अच्युतानंद जी की।